ଆପଣ ଜଣା ଅଛି କଳିଙ୍ଗ ଯୁଦ୍ଧର କାରଣ କ'ଣ? କଳିଙ୍ଗ ଯୁଦ୍ଧ ହୋଇଥିଲା ଆଜିଠୁ 2223 ବର୍ଷ ପୂର୍ବେ। କଳିଙ୍ଗ ଯୁଦ୍ଧ ହୋଇଥିଲା ଓଡ଼ିଶାର ସମ୍ପୂର୍ଣ୍ଣତାକୁ ପଡ଼ୋଶୀ ରାଜ୍ୟ ମଗଧର ସମ୍ରାଟ ନିଜ ଅକ୍ତିଆର କରିବା ପାଇଁ ଚାହୁଁଥିଲେ। ଅନୁମାନ କରନ୍ତୁ ଏ ଅଞ୍ଚଳ କେତେ ସମୃଦ୍ଧଶାଳୀ ଥିଲା, ଏ ଅଞ୍ଚଳ କେତେ ପ୍ରଗତିଶାଳୀ ଥିଲା, ଏ ଅଞ୍ଚଳର ବ୍ୟବସାୟ ବାଣିଜ୍ୟ କେତେ ସୁଦୃଢ଼ ଥିଲା। ମୁଁ ଦୁଇଟି ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଗୋଟିଏ ଚିତ୍ର କୋଣାର୍କ ମନ୍ଦିରର, ଗୋଟିଏ ମୂର୍ତ୍ତି। କୋଣାର୍କ ମନ୍ଦିରର ମୂର୍ତ୍ତିରେ ଚିତ୍ରିତ କ'ଣ ଅଛି? ଆମ ଓଡ଼ିଶାରେ ଜିରାଫ ହୁଏ ନାହିଁ, ଜିରାଫ ତ ଆଫ୍ରିକାରେ ହୁଏ। ଯଦି ହଜାର ବର୍ଷ ପୂର୍ବେ କୋଣାର୍କ ମନ୍ଦିରର ପଥରରେ ଜିରାଫକୁ ଅଙ୍କା ଯାଇଥିଲା, ଧର୍ମପଦ ମାନେ ଅଙ୍କିଥିଲେ, ବିଶୁ ମହାରଣା ମାନେ ଅଙ୍କିଥିଲେ, ତା ମାନେ ଓଡ଼ିଶାର ନୌ ବାଣିଜ୍ୟର ସମ୍ପର୍କ କେବଳ ଇଣ୍ଡୋନେସିଆ ମାଲେସିଆ ସାଙ୍ଗରେ ନଥିଲା, ସୁଦୂର ଆଫ୍ରିକା ସହ ବି ଥିଲା। ଇଏ ମୋ ଜାତି ଥିଲା, ଇଏ ମୋର ପୃଷ୍ଠଭୂମି ଥିଲା। ବନ୍ଧୁଗଣ, ଅନୁମାନ କରନ୍ତୁ ପୁରୀ, କୋଣାର୍କ, ଲିଙ୍ଗରାଜ କିମ୍ବା କଳାହାଣ୍ଡିର ପଥର ଗୁମ୍ଫା କଥା ହଉ, କିମ୍ବା ଖଣ୍ଡଗିରି ଉଦୟଗିରିରେ ଓଡ଼ିଆ ଭାଷାର ଲିପି ସମ୍ପର୍କ ଉଲ୍ଲେଖ ହଉ, ଯେଉଁ ଭାଷାକୁ ନେଇକି ଆମେ ସମସ୍ତେ ଗର୍ବିତ, ୟାର ପ୍ରତିଫଳନ, ୟାର ଚେର ହଜାର ହଜାର ବର୍ଷ ପୂର୍ବର। ଆଉ ଗୋଟିଏ ଚିତ୍ର ମୁଁ ଦେଖୁଛି କୋଣାର୍କ ମନ୍ଦିରର, ଗୋଟିଏ ବ୍ୟକ୍ତି ହୁଏତ ଜଣେ ଧର୍ମଗୁରୁ ହେଇଥାଇ ପାରନ୍ତି, ହୁଏତ ରାଜା ହେଇଥାଇ ପାରନ୍ତି, ପାଞ୍ଚ ଜଣକୁ ବସିକି ଆଲୋଚନା କରୁଛନ୍ତି। ମୋର ପୁରା ବିଶ୍ୱାସ ଆମ ରାଜ୍ୟରେ ମାନବ ସଭ୍ୟତାର ପ୍ରାରମ୍ଭିକ ଅବସ୍ଥାରେ ଆମ ରାଜ୍ୟରେ ଆମ କଳିଙ୍ଗର ଲୋକମାନଙ୍କ ଭିତରେ, ଆମର ଓଡ଼ିଆ ଲୋକମାନଙ୍କ ଭିତରେ ଗଣତନ୍ତ୍ର ପ୍ରତି ଆସକ୍ତି ଥିଲା, ଦୃଢ଼ ବିଶ୍ୱାସ ଥିଲା। ଆମ ରାଜ୍ୟ, ଆମ ସଭ୍ୟତା ଏହି ପରମ୍ପରାରୁ ଆଗକୁ ଆସିଛି। ଆଜି ଏଇଠି ରେଣ୍ଡ ମାଝି ହଉ, ଜୟୀ ରାଜଗୁରୁ ହୁଅନ୍ତୁ, କିମ୍ବା ବକ୍ସିଙ୍କର ବୀର କାହାଣୀ ହଉ, ପାଇକ ବିଦ୍ରୋହ କଥା ହଉ, କିମ୍ବା ଲକ୍ଷ୍ମଣ ନାୟକ, ଚକ୍ରା ବିଷୋଇ, ଦହରା ବିଷୋଇ, କିମ୍ବା ମଧୁବାବୁଙ୍କର ସ୍ୱାଭିମାନ କଥା ହଉ, ପଣ୍ଡିତ ଗୋପବନ୍ଧୁଙ୍କର ସେବା ତ୍ୟାଗର କଥା ହଉ, ଡକ୍ଟର ମହତାବଙ୍କର ଦୂରଦୃଷ୍ଟି ହଉ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ଏମାନଙ୍କର ଦିଗ୍ଦର୍ଶନ ହଉ, ଏଗୁଡ଼ିକ ଓଡ଼ିଆ ଲୋକଙ୍କୁ ପ୍ରେରିତ କରୁଛି। କେବଳ ଇତିହାସକୁ ନେଇକି ଗର୍ବିତ ହେବାର ଆତ୍ମସନ୍ତୋଷରେ ଓଡ଼ିଆ ଜାତି କେବେ ରହିନାହିଁ। ମୁଁ ପୁଣି ଦୋହରେଇବି, ଇଏ ନଅ ଜଣ ଯାକ ଲୋକ, ନଅ ଜଣ ଯାକ ଲୋକ, ୟାଙ୍କ ପରିବାରର କୌଣସି ପୃଷ୍ଠଭୂମି ନାହିଁ। ସାମାନ୍ୟ ଘରର ପିଲା ସୁଯୋଗ ମିଳିଲା, ବଡ଼ ଭାବିବାର ସୂତ୍ର ପାଇଲେ କେଉଁ ଭଳିଆ ପରିପୂର୍ଣ୍ଣତା ଅଛି, କେଉଁ ଭଳିଆ ଗଭୀରତା ଅଛି, ଆମେ ଅଳ୍ପ ସମୟରେ ଏଠି ଦେଖିଲେ।